모하나 방시 자라라라라라라라 마나 아가라레 포디 모하기비 마나 아가라레 포디
Mohana Bangshi Jai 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 Mate Koride Kala Tulasi Ei Sangeetare Mugdha Hoi Brahmagiri Jane Dakhya Bayaka Palavadaka Srivastha Swami 50 ti Bharatiya Mudra Pradan Karichanti Jai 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 आज मने पकै के छि पुआला कर आपन को देखि जाय छ प्रेमर समूल अपन पाला काहे कि से दिन आपन कते कष्ट पाइले आपन कोन जानि नहि कि आपन कते भी आक्र हतिले आपन को काम कते जाते हतिले कते डाक्टर छिले कले आउ से दियो मो चरण रे अर थरे आउसी दियो आउसी दियो मो चरण रे अर्जुन थरे आउसी दियो आउसी Oh
ترجمة
ଜଗଜନନୀ ମା ସୀତା ଶକ୍ତି କି ଅଛନ୍ତି ତାକୁ ଆପଣ ଅଗ୍ନି ପରୀକ୍ଷା କଲେ ସୁରାପାନ ସଂଜ୍ଞା ହରାଇଥିବା ରଜକ ରଜକୀର କଳିରେ ମା କୁମର ନିର୍ବାସନ ଦଣ୍ଡ ଦେଲେ ଖାଲି ସେତିକି ନୁହଁ Yes, yeah, solo.
ସାହିତ୍ୟ ଚର୍ଚ୍ଚାରେ ମୁଗ୍ଧ ହୋଇ ତ୍ରିଶକ୍ତି ଭକ୍ତି ତରଫରୁ ୟୁକେଶ ତରଫରୁ ଆଉ 100 ଟଙ୍କା ପୁରସ୍କୃତ ଦେବା ସଙ୍ଗେ ସଙ୍ଗେ କରିଦେ ମୋତେ କଳା ତୁଳସୀ ଗାଇଥିବା ଝିଅଟି ମୁଗ୍ଧ ହେଇଛନ୍ତି ଆମର ଆମ ମାନଙ୍କର ବରିଷ୍ଠ ଗାୟକ ବଡ଼ ଭାଇ ରବି ନାରାୟଣ ମିଶ୍ର ମହୋଦୟ ଯିଏକି ତ୍ରିଶକ୍ତି ଭକ୍ତିର ପୃଷ୍ଠପୋଷକ ସେ କହିଛନ୍ତି ଅନୁରୋଧ କରିଛନ୍ତି ଯିଏ ଆଗରେ ଭଜନ ଗାଇବ ଏବଂ ପଣ୍ଡା ମହୋଦୟ ନଦିଆ କୀର୍ତ୍ତନ ସାରି ବାଲାଟାକୁ ଆଜି ଅଙ୍ଗ କରିବେ ତା ପରବର୍ତ୍ତୀ ସମୟରେ ଆମର ସବଳ ବେହେରା ଅଛନ୍ତି କଳା ପରିବେଷଣ କରିବେ ଆପଣମାନେ ସମସ୍ତେ ଆସନ ଅର୍ପଣ କରି ବସିବେ
ନଦିଆ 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 ନ